ସେ ଯାହା ବି ହଉ, ସେ ଆପଣଙ୍କର ପାଣ୍ଡୁ ହୁଅନ୍ତୁ ବା ଗାଣ୍ଡୁ ହୁଅନ୍ତୁ, ସେ ଯିଏ ବି ହୁଅନ୍ତୁ, ବିଜେଡି ମୁଖିଆଙ୍କର ଚଳନ୍ତି ପ୍ରତିମା। ସେ କିଭଳି ଭାବରେ ଗତ ନିର୍ବାଚନ ସମୟରେ, 2024ର ସାଧାରଣ ନିର୍ବାଚନ ସମୟରେ କିଭଳି ଭାବରେ ଏକା ଏକା ମଞ୍ଚ ଉପରକୁ ଚଢି ଯାଉଥିଲେ, କିଛି କାଗଜ ଧରିକିରି ଚଢି ଯାଉଥିଲେ ଏବଂ ସେଇଠି ସେ ଭାଷଣ ଦଉଥିଲେ। ଆଉ ବରିଷ୍ଠ ନେତା, ଏପରିକି ଯୋଉମାନେ ଚାରି ଚାରି ଥର ବିଧାୟକ ହେଇଥିଲେ, 5 ଥର ଲେଖା ବିଧାୟକ ହେଇଥିଲେ, ମନ୍ତ୍ରୀ ମଧ୍ୟ ସେମାନେ ଥିଲେ, ସେମାନେ ମଞ୍ଚ ତଳେ କଣ କରୁଥିଲେ? ଟେଣ୍ଟ ବାନ୍ଧୁଥିଲେ। ଆପଣମାନେ ଭଲ ଭାବରେ ଜାଣିଛନ୍ତି ମୋର ଭାଇମାନେ, ଟେଣ୍ଟ ବାନ୍ଧୁଥିଲେ, ମଞ୍ଚ ତଳେ ଛିଡା ହେଇକିରି ରହୁଥିଲେ। ଭାଇ, ବିଜେପି ଦଳରେ କିଏ ଯଦି ଅଛନ୍ତି ଏଜୁକେଟେଡ ପର୍ସନ, ଆଙ୍କୁ ଟିକେ ମ୍ୟାନର ଶିଖାଅ, କଥା କହିବାର ଶୈଳୀ ଶିଖାଅ, ସିଭିକ ସେନ୍ସ ଶିଖାଅ। ମାନେ ଗୋଟେ ଓଡିଶାର ମୁଖ୍ୟମନ୍ତ୍ରୀ, ତମ ଦଳର ମାନେ ନେତା ମାନେ କହିଥାନ୍ତେ କି ତମ ଦଳର ଅଲଗା ଲୋକମାନେ କହିଥାନ୍ତେ, ସେ ଅଲଗା କଥା। ତମେ ଗୋଟେ ଓଡିଶାର ମୁଖ୍ୟମନ୍ତ୍ରୀ, ତମେ କେମିତି ଲାଙ୍ଗୁଏଜ ୟୁଜ କରୁଛ, ପାଣ୍ଡୁ ନା ଗାଣ୍ଡୁ? ଗୋଟେ ଦଳର ଗୋଟେ ନେତାକୁ ଏମିତି ଭାବରେ କହିବା ଗୋଟେ ମୁଖ୍ୟମନ୍ତ୍ରୀ ମାନେ କେତେ ଦୂର ମାନେ ଠିକ କଥା ଆଉ କେତେ ଦୂର ଭୁଲ କଥା, ମତେ କମେଣ୍ଟରେ କୁହନ୍ତୁ।